ଜୟ ଜଗନ୍ନାଥ, ମାମା ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆରମ୍ଭ କରିବା। ଆଜିର ରେସିପି ପାଇଁ ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର। ସୋୟା ବଢ଼ିକୁ ମୁଁ ଗରମ ପାଣିରେ କିଛି ସମୟ ଆଗରୁ ଭିଜେଇକି ରଖିଥିଲି, ଆଉ କିଛି ବୁଟ ଜାଇକୁ ମଧ୍ୟ ଭିଜେଇକି ରଖିଥିଲି, ଆଉ ଅଦା ରସୁଣକୁ ମୁଁ ଏମିତି ଛେଚିକି ନେଇଯାଇଛି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଗରମ ମସଲା ନେଇଛି, ଗୋଟା ମସଲା, ତେଜପତ୍ର ଆଉ ଗୁଜୁରାତି, ଲବଙ୍ଗ, ଅଳେଇଚ ଏମିତି ସବୁ ନେବେ। ତାପରେ ଲୁଣ, ହଳଦୀ, କିଛି ଶୁଖିଲା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ ତେଲ ସବୁ ନେଇଛି। ତାପରେ କଡ଼େଇରେ କିଛି ତେଲ ଗରମ କରିବା। ସୋରିଷ ତେଲ ପକାଇଲେ ତା'ର ବାସ୍ନା ତ ବହୁତ ବଢ଼ିଆ ଆସେ। ଦେଖନ୍ତୁ ସୋରିଷ ତେଲ ନେଇଛି। ତାପରେ ସୋୟା ବଢ଼ିକୁ ଏମିତି ଚୁପୁଡ଼ି ଦେବେ ଭଲସେ, ପାଣି ସବୁ ବାହାର କରିଦେବେ, ତାକୁ ଭାଜିବେ। ପାଣି ସବୁ ବାହାର କରିକି ଚୁପୁଡ଼ିକି ଭାଜିଲେ ଭଲସେ ଭାଜି ହେଇଯିବ। କିଛି ଲୁଣ ପକାଇକି ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ସେତିକି ସମୟ ଭିତରେ ମୁଁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇ ଦେଇଥିଲି ବୁଟ ଜାଇକୁ। ଅଳ୍ପ ସିଝେଇବେ, ବେଶୀ ସିଝେଇବେନି, ଗୋଟେ ହୁଇସିଲ୍ ଦେବେ। ସେଇ ସମୟ ଭିତରେ ଆମର ବଡ଼ି ବଢ଼ିଆ ସେ ଭାଜି ହେଇଯାଇଛି ଦେଖନ୍ତୁ। ତାପରେ ବଡ଼ିକୁ କାଢ଼ିଦେବା ଗୋଟେ ଜାଗାକୁ, ବଡ଼ିକୁ ଗୋଟେ ଜାଗାରେ କାଢ଼ିଦେବା। ତାପରେ କିଛି ଆଳୁ ନେବା, ଆଳୁକୁ ଭଲସେ ଭାଜିବା ଗୋଲ୍ଡେନ୍ ହେଲା ଯାଏଁକେ। ଆଳୁକୁ ଭଲସେ ଦେଖନ୍ତୁ ଭାଜି ଦେଇଛି। ଭାଜିଲା ପରେ ଆଳୁ ସବୁ କାଢ଼ିଦେବା। ଦେଖନ୍ତୁ ଆଳୁ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଦେଖନ୍ତୁ ଗୋଲ୍ଡେନ୍ ହେଇଯାଇଛି ପୁରା ଆଳୁ। ତାପରେ ଆଳୁକୁ ସେଇଥିରେ କାଢ଼ିଦେବା, ସେଇ ବଡ଼ି ଥାଳିରେ କାଢ଼ିଦେବା। ତାପରେ ପୁଣି ସେଇ କଢ଼େଇରେ ଆଉ ଟିକେ ତେଲ ନେବା, ସବୁ ଗୋଟା ମସଲା, ଚିନି ସବୁ ରଖିଥିଲେ ପକାଇଦେବା। ଚିନିଟାକୁ ଟିକେ କଲର୍ ଆସିବ, ଦେଖନ୍ତୁ ବଢ଼ିଆ ସେ କଲର୍ ଆସିଗଲାଣି। ତାପରେ ଏବେ ପକାଇବା ପିଆଜ। ପିଆଜକୁ ଭଲସେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ। ଦେଖନ୍ତୁ ପିଆଜଟା ଭଲସେ ଭାଜି ହେଇଯାଉ। ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ଛେଚା ରଖିଥିଲେ ତାକୁ ପକାଇଦେବା, ତାକୁ ବି ଭଲସେ ଟିକେ ଭାଜିବା। ଅଦା ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଭଲସେ ଭାଜିବା। ଦେଖନ୍ତୁ ଏବେ ହେଇଗଲାଣି, ଅଦା ରସୁଣ ଭଲସେ ଭାଜି ହେଇଗଲାଣି। ଏବେ ପକାଇବା ଟମାଟର। ଟମାଟୋକୁ ଭଲସେ ଭାଜିଦେବା, ଟିକେ ପାଣି ବାହାରିଲା ପର୍ଯ୍ୟନ୍ତ ଟମାଟୋରୁ ଭଲସେ କଷି ହେଇଯିବ। ଦେଖନ୍ତୁ ଆମର ଟମାଟର ଭାଜି ହେଇଯାଇଛି। ସେଥିରେ ମସଲାରେ ମସଲାଟା ଟିକେ, ତାପରେ ସବୁ ଗୁଣ୍ଡ ମସଲା ରଖିଥିଲେ ତାକୁ ପକାଇଦେବା। ଗୁଣ୍ଡ ମସଲାକୁ ଭଲସେ କଷିବା। ଏଇ ଶୁଖିଲା ହେଇଗଲେ ଅଳ୍ପ ଟିକେ ପାଣି ଦେଇଦେବେ। ଦେଖନ୍ତୁ ଟିକେ ଶୁଖିଲା ହେଇଗଲା ମସଲାଟା, ତାପରେ ଟିକେ ପାଣି ଦେଇଦେବେ। ପାଣି ଦେଇକି ପୁଣି ଭଲସେ କଷିବେ। ଆପଣମାନେ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ ଭଲସେ କଷି ହେଇଗଲାଣି, ଟମାଟୋରୁ ପାଣି ବାହାରିଗଲାଣି, ଭଲସେ କଷି ହେଇଯାଉଛି। ତାପରେ କିଛି ସୋୟା ବଡ଼ି ଆଉ ବୁଟ ଜାଇକୁ ରଖିଥିଲେ ସେଗୁଡ଼ା ପକାଇଦେବା, ଆଳୁ ପକାଇଦେବା, ସବୁ ମିଶେଇକି ଭଲସେ କଷିବେ। ବହୁତ ସମୟ ଟିକେ କଷିଲେ ତା'ର ବଢ଼ିଆ ବାସ୍ନା ଆସିବ। ତ ବୁଟ ଜାଇ ସିଝେଇକି ରଖିଥିଲି ତାକୁ ପକାଇଦେଲି, ତାକୁ ମିଶେଇକି ସବୁ କଷିବା। ଟିକେ ଘୋଡ଼େଇ ଘୋଡ଼େଇକି କଷିବେ। ଦେଖନ୍ତୁ କଷିଲେ ବଢ଼ିଆ ବାସ୍ନା ଆସିବ ତା'ର। ଆପଣ ତ ସବୁବେଳେ ସୋୟା ବଡ଼ି ତରକାରୀ କରି ଖାଉଥିବେ, ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭାତରେ ହେଉ ବା ରୁଟିରେ ହେଉ ସବୁଥିରେ ଏସବୁ ଖାଇପାରିବେ। ଦେଖନ୍ତୁ ଭଲସେ କଷି ହେଇଯିବ, ଘୋଡ଼େଇକି କଷନ୍ତୁ, ଆହୁରି ବଢ଼ିଆ ବାସ୍ନା ଆସିବ। ଏବେ ଭଲସେ କଷି ହେଇଗଲାଣି, ଏବେ ତ ବଢ଼ିଆ ଭାବେ କଷି ହେଇଗଲାଣି। ତାପରେ ଆମେ ତାକୁ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ସିଝିବାକୁ ଛାଡ଼ିଦେବା, କିଛି ସମୟ ଭଲସେ ସିଝିବ। ଦେଖନ୍ତୁ ଘୋଡ଼େଇ ଦେବା, ଥାଳି ଘୋଡ଼େଇ ଦେବା। ତାପରେ ଟିକେ ସମୟ ପରେ ଦେଖନ୍ତୁ 10-15 ମିନିଟ୍ ପରେ ସିଝିଗଲାଣି ପୁରା ବଢ଼ିଆ। ଆଳୁ ଚିପିକି ଦେଖିବେ ଭଲସେ ସିଝି ଯାଇଥିବ। ବେଶୀ ଝୋଳ ରଖିବେନି କି ବେଶୀ କାଠୁଆ କରିବେନି, ଏମିତି କ୍ୱାଣ୍ଟିଟିର ରଖିବେ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ ଏବେ ଆମ ସୋୟା ବଡ଼ି ବୁଟ ଜାଇ ଆଳୁ ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ଜାଗାକୁ ବାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ସୁନ୍ଦର ବାସ୍ନା ବି ହେଉଛି। ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।